ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରାତି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କାଳୀ ରାଗରେ ଘରୁ ବାହାରକୁ ଯିବା ପାଇଁ କବାଟ ଖୋଲୁଥିବେ ଆଉ ଆଦିତ୍ୟ ଆସି ପହଞ୍ଚି ଯାଇଥିବେ, ଆଉ ଆଦିତ୍ୟଙ୍କୁ ଦେଖି କାଳୀ ପୁରାପୁରି ସକ୍ ହୋଇଯିବେ, ଆଉ ସମସ୍ତେ ମଧ୍ୟ। ଆଉ କାଳୀ କହିବେ ତୁ ପୁଣି ଆସିଗଲୁ, ଆଉ ଆଦିତ୍ୟ କହିବେ ମୁଁ ମୁକ୍ତିଙ୍କ ସହ ଦେଖା କରିବା ପାଇଁ ଚାହୁଁଛି, ଆଉ କାଳୀ କହିବେ ଏ ତୋତେ କ'ଣ ଲାଗିଛି କିରେ, ମୁଁ ତୋତେ ମୁକ୍ତି ସହ ଦେଖା କରାଇବା ପାଇଁ ଛାଡ଼ିଦେବି, ଆଉ ଆଦିତ୍ୟ କହିବେ ତାଙ୍କୁ ପ୍ଲିଜ୍ ଡାକିଦିଅ ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁ। ଆଉ ଏକଥା ଶୁଣି କାଳୀ ରାଗିଯିବେ ଆଉ କହିବେ ଆରେ ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହୋଇଯାଇଛି ନା କ'ଣ। ଏମିତି କହିଲେ ଆଦିତ୍ୟ ମଧ୍ୟ ରାଗିଯିବେ ଆଉ ଜୋରରେ ଡାକିବେ ମୁକ୍ତି ମୁକ୍ତି, ଆଉ ଘର ଭିତରକୁ ଡାକି ଡାକି ପଶିଯିବେ। ଆଉ ମୁକ୍ତି ଘର ଭିତରେ ଏକା ଥିବେ ଆଉ ବିକ୍ରାନ୍ତଙ୍କ କଥା ଭାବୁଥିବେ, ଆଉ ଆଦିତ୍ୟଙ୍କ ଡାକ ଶୁଣି ଚମକି ପଡ଼ିବେ ମୁକ୍ତି, ଆଉ କାଳୀ ରାଗରେ ଆଦିତ୍ୟଙ୍କ ବେକକୁ ଧରିବେ ଆଉ କହିବେ ଇଏ ଆମ ଝିଅର ନା, ତୋ ମୁହଁରେ ଧରିବା ପାଇଁ ତୋର ସାହସ କେମିତି ହେଲା ହେଁ। ଆଉ ଆଦିତ୍ୟ କାଳୀଙ୍କ ହାତକୁ ଧରନ୍ତି ଆଉ ଛଡ଼େଇବାକୁ ଚେଷ୍ଟା କରନ୍ତି, ଆଉ କାଳୀଙ୍କ ହାତକୁ ଛଡ଼େଇ ତାଙ୍କ ହାତକୁ ପଛ ଆଡ଼କୁ ମଡ଼ିକି ଧରନ୍ତି, ଆଉ ଏପଟେ ମୁକ୍ତି ରୁମ୍ରୁ ବାହାରି ଆସିଥାନ୍ତି। ଆଉ ଆଦିତ୍ୟ ରାଗରେ କୁହନ୍ତି ନେକ୍ସଟ ଟାଇମ୍ ମୋ କଲର୍ରେ ହାତ ଦେବା ପୂର୍ବରୁ 100 ଥର ଚିନ୍ତା କରିବାକୁ ପଡ଼ିବ ତୁମକୁ। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ କାଳୀ ରାଗରେ ଜଳୁଥାନ୍ତି। ତ ଫ୍ରେଣ୍ଡ, ସିରିଏଲ୍ ଆଗକୁ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ଦେଖୁଥାନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଧନ୍ୟବାଦ।